ରାଜ୍ୟରେ 2 ତାରିଖ ଠାରୁ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରୁ ଗତ 2 ଦିନ ଧରି ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ପ୍ରାର୍ଥୀପତ୍ର ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ଏବଂ ଆଜି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଜଣେ ଚେୟାରମ୍ୟାନ୍ ଭାବେ ନଗରପାଳ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଆମେ ରହିଛୁ, ଅଧିକ ଆଲୋଚନା କରିବା। ଯେ ସେ ମହିଳା ପ୍ରାର୍ଥୀ ରହିଛନ୍ତି ଆମ ସହିତ, ମ୍ୟାଡ଼ମ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ? ରଶ୍ମିରାଣୀ ପାଢ଼ୀ। ଆଜି ଆପଣ କୋଦଳା ଏନ୍ଏସିରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ? ମୁଁ 11 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଭାବରେ ରହୁଛି ଆଉ ମୋ ଗାଁର କିଛି ସମସ୍ୟା ଅଛି, ଲୋକମାନଙ୍କର କିଛି ସାହାଯ୍ୟ କରିବା ଲାଗି ମୁଁ ଏଇ ଲାଇନ୍ରେ ଆସି ଠିଆ ହୋଇଛି। କ'ଣ କ'ଣ ଏନ୍ଏସିରେ ସମସ୍ୟା ରହିଛି, ୱାର୍ଡ଼ରେ କ'ଣ ସମସ୍ୟା ରହିଛି? ଯାହା ବି ମାନେ ସମସ୍ୟା ରହିଛି ସେ ସବୁଗୁଡ଼ାକୁ ମୁଁ ଲୋକଙ୍କଠାରୁ ବୁଝିକି କିଛିଟା କରିବା ପାଇଁ ଚାହୁଁଛି, ଏମାନଙ୍କର ସାହାଯ୍ୟ। ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି? କୋଦଳା ଏନ୍ଏସି ନିର୍ବାଚନକୁ ନେଇ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଣେ ପ୍ରାର୍ଥୀ ରହିଛନ୍ତି, ଯୁବ ପ୍ରାର୍ଥୀ। ସେ 7 ନମ୍ବର ୱାର୍ଡ଼ରୁ ଆଜି ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ସେ ନାମାଙ୍କନ ପତ୍ର ନିଜର ଦାଖଲ କରିଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ପରିଚୟ ଦିଅନ୍ତୁ ଜନସାଧାରଣଙ୍କୁ। ଆଜ୍ଞା, ମୋ ନାଁ କପି ସାହୁ, ମୁଁ 7 ନମ୍ବର ୱାର୍ଡ଼ର ବାସିନ୍ଦା। କ'ଣ କହିବ, ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି? ଆଜ୍ଞା, ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲି, ଯେହେତୁ କି କୋଦଳା ଆମର ବହୁତ ପଛରେ ରହିଯାଇଛି। ସେ ଦୃଷ୍ଟିରେ ରଖି ଜନସାଧାରଣଙ୍କ କେମିତି ସେବା କରିବା, ଗରିବ ଭାଇ ଭଉଣୀମାନଙ୍କର କେମିତି ସେବା କରିବା, ସେ ଆଖିକି ରଖି। ଆପଣ କୌଣସି ଦଳରୁ ପ୍ରାର୍ଥୀ ହୋଇଛନ୍ତି କି ସ୍ୱାଧୀନ ପ୍ରାର୍ଥୀ? ସ୍ୱାଧୀନ। କିଭଳି ବିଜୟ ଲାଭ କରିବେ, କ'ଣ ରହିବ ରଣନୀତି? ଆମର ଦଣ୍ଡେଶ୍ୱରଙ୍କର କୃପା ଆଉ ଆମର ଭାଇ ଭଉଣୀଙ୍କ କୃପା, ବାପା ମାଆଙ୍କ କୃପା ଯୋଗୁଁ ମୋର ଆଶା ମୁଁ ସଫଳ ହୋଇପାରିବି। କ'ଣ କ'ଣ ମୁଦ୍ଦା ରହିଛି ଯାହାକୁ ନେଇକରି ଆପଣ ନିର୍ବାଚନ ମଇଦାନରେ ବର୍ତ୍ତମାନ ରହିଛନ୍ତି? ମୁଦ୍ଦା ତ ଅନେକ କିଛି ଅଛି ଆଜ୍ଞା, କିନ୍ତୁ ମୁଦ୍ଦା ଏଥିରେ ଆମେ ଅଭିଜ୍ଞତା କମ, କିନ୍ତୁ ମୁଦ୍ଦା ସବୁ ହାସଲ କରିବୁ। ଆମର ଅନେକ ମୁଦ୍ଦା ଅଛି ହାସଲ କରିବା ପାଇଁ କୋଦଳା ପାଇଁ। ସାର୍, ଲୋକଙ୍କର କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି? ପାନୀୟ ଜଳ କିଭଳି ମିଳୁଛି କୋଦଳାରେ, ଅନ୍ୟାନ୍ୟ କେମିତି ସୁବିଧା ସବୁ ଏନ୍ଏସିରେ ଯାହା ସୁବିଧା କିଭଳି ମିଳୁଛି? ହଁ, ବିଜୁଳି ସୁବିଧା ବେଳେବେଳେ ବହୁତ ଅସୁବିଧା ହୁଏ, ପାନୀୟ ଜଳ ବହୁତ ଅସୁବିଧା ହୁଏ, କିନ୍ତୁ ଆମର ସବୁ ଅଛନ୍ତି, ସବୁ ଚାଲିଛି, କିନ୍ତୁ ଆହୁରି ସୁବିଧା ହେବାକୁ ଆମର କୋଦଳା ସାଧାରଣ ଲୋକଙ୍କର ହିତ ପାଇଁ କାମ କାର୍ଯ୍ୟ କରିବାକୁ ଇଚ୍ଛୁକ ରହିଛନ୍ତି? ମୋର ସମସ୍ତ ସାଧାରଣମାନଙ୍କର ମୋର କାର୍ଯ୍ୟ କରିବାକୁ ମୋର ବହୁତ ଇଚ୍ଛୁକ ଅଛି। ରାଜ୍ୟରେ ପୌର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଆଜି ରହିଛି ନାମାଙ୍କନ ପତ୍ର ଦାଖଲର 3ୟ ଦିବସ ଏବଂ 3ୟ ଦିବସରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରୁ ବର୍ତ୍ତମାନ ଯାହା ସୂଚନା ମିଳିଲା କି 2 ଜଣ ପ୍ରାର୍ଥୀ ରହିଛନ୍ତି, ଜଣେ ପ୍ରାର୍ଥୀ ଏବଂ ଜଣେ ପ୍ରାର୍ଥିନୀ। ସେ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ସୀମା ରହିଛି। ତେବେ ବର୍ତ୍ତମାନ ଯେଉଁ ମୁଖ୍ୟ ରାଜନୈତିକ ଦଳ କହିବା ବିଜେଡ଼ି ଏବଂ ବିଜେପି, କଂଗ୍ରେସ, ଏମାନଙ୍କ ତରଫରୁ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କୌଣସି ୱାର୍ଡ଼ ପାଇଁ କିମ୍ବା ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଯାହା ସୂଚନା ରହିଛି କି ପ୍ରମୁଖ ଦଳ ରାଜ୍ୟର ଶାସକ ଦଳ ବିଜେଡ଼ିରେ ବର୍ତ୍ତମାନ ଟଣାଓଟରା ଚାଲିଛି, କାହାକୁ ପ୍ରାର୍ଥୀ କରାଯିବ, ପ୍ରତ୍ୟେକ ୱାର୍ଡ଼ରୁ କାଉନସିଲର ବା ଯେଉଁ ୱାର୍ଡ଼ ସଭ୍ୟ ଭାବେ କାହାକୁ ପ୍ରାର୍ଥୀପତ୍ର ଦିଆଯିବ, ଏବଂ ଖାସ କରିକି ଯେଉଁ ଆଶାୟୀ ରହୁଛି ଚେୟାରମ୍ୟାନ୍ ପଦବୀ, କୋଦଳା ନଗରପାଳ ପଦବୀ କାହାକୁ ଦିଆଯିବ। ଚଳିତ ନିର୍ବାଚନରେ ଯଦି ଦେଖିବା ଏ ପଦବୀ ଅଣସଂରକ୍ଷିତ ରହିଛି। ଏ ପ୍ରାର୍ଥୀରେ ବିଜେଡ଼ି କାହାକୁ, ବିଜେଡ଼ିର ପ୍ରାର୍ଥୀ ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପକ୍ଷରେ ବିଜେପି ତରଫରୁ ଯଦି କହିବା, ବର୍ତ୍ତମାନ ବିଜେପି ତରଫରୁ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ମଧ୍ୟ ହୋଇନି, ଅଙ୍କ କଷା ଚାଲିଛି। ଏବଂ ତୃତୀୟ ବିରୋଧୀ ଦଳ କହିବା କଂଗ୍ରେସ, କଂଗ୍ରେସ ପକ୍ଷରୁ ମଧ୍ୟ ବର୍ତ୍ତମାନ ପ୍ରାର୍ଥୀପତ୍ର ଫାଇନାଲ ହୋଇପାରିନାହିଁ ଏବଂ ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ଫାଇନାଲ ହେବ। ଏବଂ 6 ଏବଂ 7 ଶେଷ ସମୟ ମଧ୍ୟରେ 6 ଏବଂ 7ରେ ବିଭିନ୍ନ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଗଞ୍ଜାମ, ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।